ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ଗୋଟେ ରାଜ୍ୟରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି। କୋଉଠି ବି କିଛି ଘଟଣା ହେଲେ ଗୋଟେ ଗୋଷ୍ଠୀ ଭଳିଆ ଲୋକ ଜମା ହେଇକରୁଛନ୍ତି, ହେଇଯାଉଛନ୍ତି ଆଉ ତାଙ୍କୁ ଆଟାକ୍ କରୁଛନ୍ତି। ମଝିରେ ବି ଆମେ ଦୁଇ ତିନିଟା ଘଟଣା ଦେଖିଲୁ, ଯୋଉଥିରେ ଲୋକମାନେ ଯେମିତି ଏ କନଷ୍ଟେବଲକୁ ଗୋଡ଼େଇ ଗୋଡ଼େଇ ମାରିଲେ, ସେଟା ବି ଗୋଷ୍ଠୀ ଗାଁର ଲୋକ ଜମା ହେଇଗଲେ। ଅନ୍ୟାନ୍ୟ ବି ଆଉ କିଛି ଘଟଣା ଦେଖିଲୁ କି ଗାଁ ବାଲେ ଗୋଷ୍ଠୀ ହେଇକରି ଜମା ହେଇଯାଉଛନ୍ତି ଆଉ ଲୋକ ଉପରେ ଆକ୍ରମଣ କରୁଛନ୍ତି। ବୋଧେ ପୁଲିସ ଉପରେ ଆଉ ଲୋକମାନଙ୍କର ବିଶ୍ୱାସ ନାହିଁ ବା ଏ ସରକାର ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ଏଭଳିଆ ଘଟଣା ଘଟୁଛି। ଗୋଟିଏ ନେଇ ସିରିଏଲ ଘଟଣା ଘଟୁଛି। ଏବେ 2 ଦିନ ତଳେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକରେ ଯେଉଁ ଘଟଣା ଘଟିଲା, ଦୁଇ ଜଣ ଯୁବକ, ଗୋଟେ ଯୁବତୀ ଦିଲ୍ଲୀରୁ ଆସିଥିଲେ ଏବଂ ସେ ଗୋଟେ ଛୁଆରୁ କଥା ହଉଥିଲେ ବା ତାଙ୍କୁ ବିସ୍କୁଟ ଦଉଥିଲେ। କିନ୍ତୁ ଯୋଉ ବୋଲି ଅପପ୍ରଚାର ହେଲା, ସେ ଆଖପାଖ ଗାଁର 12 କିଲୋମିଟର ଭିତରେ ଯେତେ ଲୋକ ଥିଲେ ଜମା ହେଇଗଲେ ଏବଂ ତା ଉପରେ ଆକ୍ରମଣ କଲେ। ଝିଅ ଉପରେ ତ ଏଇଭଳି ଆକ୍ରମଣ କଲେ କି ତାର ପୋଷାକ ଗୁଡାକୁ ବି ଚିରି ଦିଆଗଲା। ଏବଂ ଯାହା ହଉ, ଗୋଟେ ଲୋକକୁ ଧନ୍ୟବାଦ ଦେବା ଲାଗି ଚାହେଁ, ସେ ଆସି ଛଡେଇଲା, ନିଜର ସାର୍ଟକୁ ଦେଲା। ଯଦି ଏଇଭଳି ଘଟଣା ବାରମ୍ବାର ଓଡ଼ିଶାରେ ଘଟେ ତ ବାହାର କିଏ ଟୁରିଷ୍ଟ, ବାହାର ଲୋକ କାହିଁକି ଓଡ଼ିଶା ଆସିବେ ଏବଂ ଓଡ଼ିଶା ଉପରେ କିଏ ବିଶ୍ୱାସ କରିବ? ଆଜି ଟୁରିଜମରେ ବି ଦେଖୁন, ଗୋଆରୁ ଆରମ୍ଭ କରି ରାଜସ୍ଥାନ, ସବୁ ଜାଗାରେ ଲୋକମାନେ ଟୁରିଷ୍ଟ ହିସାବରେ ଆସୁଛନ୍ତି। ପାଠ ପଢ଼ବା ପାଇଁ ବି ଓଡ଼ିଶା ଗୋଟେ ହବ୍ ଅଛି, ଭୁବନେଶ୍ୱରରୁ ଆରମ୍ଭ କରି। କିନ୍ତୁ ଏଇଭଳିଆ ଯଦି ଘଟଣା ମାନେ ଘଟିବ, ଓଡ଼ିଶା ତ ସରକାର ବଦନାମ ହେବ, କିନ୍ତୁ ୟା ସାଙ୍ଗେ ସାଙ୍ଗେ ଓଡ଼ିଶା ବି ବଦନାମ ହେବ। କମ ସେ କମ ଓଡ଼ିଶାର ଇଜ୍ଜତକୁ ବଚାଇବା ପାଇଁ ଏ ସରକାର ଗୋଟେ କଡ଼ାରୁ କଡ଼ା ଷ୍ଟେପ୍ ନେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ କି ଆଗାମୀ ଦିନରେ ଏ ଯୋଉ ଗୋଷ୍ଠୀ ଆକ୍ରମଣ ହେଉଛି ସେଟାକୁ ବନ୍ଦ କରାଯାଉ ହଉ ଏବଂ ଗୋଷ୍ଠୀ ଆକ୍ରମଣକୁ ବିଶେଷ କରି ଧ୍ୟାନ ଦିଆଯାଉ, ଯୋଉଥିରେ ଆଉ ଭବିଷ୍ୟତରେ ଏମିତି ଗୋଷ୍ଠୀ ଆକ୍ରମଣ ହେବନି। ଏ ଗୋଷ୍ଠୀ ଆକ୍ରମଣ ହେବା ଦ୍ୱାରା ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି।